ସତ୍ୟରେ ହିଁ ସବୁକିଛି ଅଛି ଆମର। ସୋ ଜୟ ଶ୍ରୀରାମରେ ଆରମ୍ଭ କରିଦେଲେ ପିଲାମାନେ, 13,000 ପିଲା ଯେଉଁ ଯୋଗାଡ଼ କରିଥିଲେ ସିଧି, ଯେ 13,000 ପିଲା ଜୟ ଶ୍ରୀରାମ ମିଟିଂ ଆରମ୍ଭ ମିଟିଂ ଶେଷ ଭିତରେ ଆମ ସାନ ଭାଇଟା ବାୟା ହେଇଗଲା। ଏମିତି କେବେ ସେ ଭାବିନଥିଲା ଯେ ଏତେ ପୋଲିସ, ଏତେ ଆରେଞ୍ଜମେଣ୍ଟ, ଏତେ ଆଣ୍ଟ ଶାସନ ବ୍ୟବସ୍ଥା ଭିତରେ ଛାତ୍ର ପିଲାମାନେ, ଯେଉଁଟା MLA ମନ୍ତ୍ରୀମାନେ ଆଜି ଡେଟ୍ରେ ଯେଉଁ ଦୀର୍ଘ ଶୋଷିତ, ଶାଣିତ, ପେଷିତ, ଆହୁରି କ'ଣ କ'ଣ ଟ୍ରାଫିକ୍ ଟେଣ୍ଟ, ରାତିରେ ମୁଚୁଳା ଧରି କାନ୍ଦିବାଠୁ ଆରମ୍ଭ କରିକିରି ଯେଉଁଟା କରିପାରିନଥିଲେ, ଏ ଯେଉଁ ପିଲା ଏକ ଆମ ଛାତ୍ର ପିଲାମାନଙ୍କୁ ସାଲ୍ୟୁଟ୍ ମାରିବି ଆଜି, ଯେ ଓଡ଼ିଶାକୁ ସେମାନେ ଆଖି ଖୋଲିଦେଲେ ସେଇଦିନ, ଜୟ ଶ୍ରୀରାମରେ ଆରମ୍ଭ କଲେ, ଜୟ ଶ୍ରୀରାମରେ ଶେଷ କଲେ। ମୋ ସାନ ଭାଇ ମଧ୍ୟ ଦେଖିଲା କିଛି ହଉନି, ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ କଲେ। ସେ ବହୁତ ଚେଷ୍ଟା କଲେ କହିବା ପାଇଁ, ମାତ୍ର କିଛି କହିପାରିଲେନି, ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ ହେଲା। ମିନ୍ସ ଏଇଠୁ ଯେଉଁ କଥାଟା ମେସେଜଟା ଗଲା ସାରା ଓଡ଼ିଶାକୁ, ତାହିଁରେ ବିଚଳିତ ହୋଇ ତା ପରଦିନ ଯେଉଁ ଫ୍ରେମ୍ ଥିଲା, ଦ୍ୟାଟ୍ ଇଜ୍ ଏ କୋର୍ଟ ପ୍ରୋସିଜିଓର, ସେଇ ଜିନିଷଟାକୁ ଏମାନେ କ'ଣ କଲେ, ପ୍ରେସ୍ ରିଲିଜ୍ରେ ଆମର ଯେଉଁ ଗଣମାଧ୍ୟମ, ତାଙ୍କର ଯେଉଁ ଗଣମାଧ୍ୟମ ଯାହାକୁ କୁହାଯାଉଛି ସାରା ଓଡ଼ିଶାରେ ଯେଉଁ କହୁଛନ୍ତି, ସେ ଗଣମାଧ୍ୟମରେ ସେଇଟାକୁ ପ୍ରେସ୍ ରିଲିଜ୍ କଲେ। ଭଲ ହେଲା, କିଛି ଖରାପ ନାହିଁ, ଇଟ୍ ଇଜ୍ ଏ ଭେରି ଗୁଡ୍, ଯେ ଡ୍ୟୁ ପ୍ରୋସେସ୍ ଲରେ ଏଜ୍ ଏନ୍ ଆଡ଼ଭୋକେଟ୍ ମୋର ଡ୍ୟୁଟି ଅଛି, ଏଜ୍ ଏନ୍ ଲେଜିସ୍ଲେଚର୍ ମୋର ଡ୍ୟୁଟି ଅଛି, ଯେ ଭାରତ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଯେଉଁ ନୀତି ନିୟମ ସମସ୍ତଙ୍କ ପାଇଁ ଲାଗୁ, ମୋ ପାଇଁ ବି ଲାଗୁ, ସୋ ମୁଁ ସେ ନିୟମ ଅନୁସାରେ ପାଳନ କରିବା ପାଇଁ ବାଧ୍ୟ ହେବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।